ଆଜ୍ଞା, ଏ କୁକୁର ଛୁଆଟିକି ଥରେ ଦେଖନ୍ତୁ। ଆ ଦେହ ସାରା ଏମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି ଯେ ନା ବିଚରା ଠିକ୍ସେ ଖାଇପାରୁଛି, ନା ଡାକିଲେ ଚାଲିକି ଠିକ୍ସେ ଆସିପାରୁଛି। କିନ୍ତୁ ମୁଁ ଏବେ ଆସିଯାଇଛି ତୋ ପାଇଁ ମେଡ଼ିସିନ ନେଇ। ତୋର କିଛି ବି ହେବନି, ଆ ମେଡ଼ିସିନ ଖାଇଦେବୁ। ଆ ହ୍ୟାଣ୍ଡସେକ୍ କରିଦେ। ମେଡ଼ିସିନ ଆଣିଛି, ଖାଇବାକୁ ଦେବି, ଖାଇଦେବୁ, ଭଲ ହେଇଯିବୁ। ଆ ହ୍ୟାଣ୍ଡସେକ୍ କରିଦେ। ହ୍ୟାଣ୍ଡସେକ୍, ଭେରି ଗୁଡ୍। ଚାଲ, ମେଡ଼ିସିନ ଖାଇବୁ, ଆ ଚାଲେ। ଆପଣମାନେ ଯଦି ଏଇ ମେଡ଼ିସିନର ନାଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏହା ଏକ ଆଣ୍ଟିବାୟୋଟିକ୍ ମେଡ଼ିସିନ ଅଟେ। କୁକୁର ହେଉ କିମ୍ବା ବିଲେଇ, ଏମାନଙ୍କ ଶରୀରରେ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଏ, ତାହେଲେ ଆପଣ ସେଇ କେସ୍ରେ ଏଇ ମେଡ଼ିସିନକୁ ଦେଇପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ କେତେ ପରିମାଣରେ ଔଷଧ ଦେଉଛନ୍ତି। ଯଦି ଔଷଧର ଡୋଜ୍ ଠିକ୍ ଦିଆ ନଯାଏ, ତେବେ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଔଷଧ ଦେଉଛନ୍ତି, ସଠିକ୍ ଡୋଜ୍ ଦିଅନ୍ତୁ। ଏମାନେ ଆଜ୍ଞା ଏତେ ବିଶ୍ୱାସୀ ପ୍ରାଣୀ ହେଇଥାନ୍ତି, ମଣିଷକୁ ଅତି ସହଜରେ ବିଶ୍ୱାସ କରିଦିଅନ୍ତି। ଆପଣମାନେ ଆଜ୍ଞା ଯଦି ୟାଙ୍କୁ ଖାଇବାକୁ ଟିକେ ଦେଇଥିବେ କି ୟାଙ୍କର ସେବା କରିଥିବେ ନା, ଆପଣଙ୍କୁ ଦେଖିବେ ଯେଉଁଠି ମାନେ ପଛରେ ଗୋଡ଼େଇବେ, ପାଖ ଛାଡ଼ିବେନି ଜମା, ଆପଣଙ୍କ ପାଇଁ ଜୀବନ ଦେଇଦେବେ ଆଜ୍ଞା। ଆପଣଙ୍କ ଏରିଆରେ ଯଦି ଏମିତି କେହି ପଶୁପକ୍ଷୀମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଟିକେ ଆଜ୍ଞା ସାହାଯ୍ୟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। କାରଣ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ଯଦି କୁକୁରର ଚର୍ମ ରୋଗ ହେଇଥିବ, ଶରୀରର ଯେକୌଣସି ସ୍ଥାନରେ ଯଦି ଘା ହେଇଯାଇଛି, ସେ ଘା ଶୁଖୁନି ଏବଂ ସେ ଘା ଇନଫେକ୍ସନ୍ ହେଇଯାଇଛି, ଆପଣ ସେଇ କେସ୍ରେ ଦେଇପାରିବେ ଏଇ ଔଷଧ। ଶ୍ୱାସକ୍ରିୟା ସମସ୍ୟା ଯଦି ହେଇଥିବ, ଦେଇପାରିବେ। ୟୁରିନ୍ ଇନଫେକ୍ସନ୍ରେ ଦେଇପାରିବେ ଏବଂ କାନରେ ଯଦି ଇନଫେକ୍ସନ୍ ହେଇଥିବ, ଆପଣମାନେ ମଧ୍ୟ ଏଇ ଔଷଧ ଦେଇପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେତେବେଳେ ଔଷଧ ଦେଉଛନ୍ତି ଯେକୌଣସି ପଶୁପକ୍ଷୀମାନଙ୍କୁ, ଆପଣମାନେ ଟିକେ ଭେଟନାରୀ ହସ୍ପିଟାଲକୁ ଯାଇକି ଡକ୍ଟରଙ୍କୁ ଦେଖେଇକି ଆପଣ ଔଷଧ ଦିଅନ୍ତୁ, ବେଟର୍ ହେବ। କାରଣ ଏମାନଙ୍କୁ ଯେତେବେଳେ ଔଷଧ ଦିଆଯାଏ, ଓଜନ ଅନୁସାରେ ଦିଆଯାଏ। ଯଦି ସଠିକ୍ ଡୋଜ୍ ଆପଣ ନ ଦିଅନ୍ତି, ତାହେଲେ ଏମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ, ଏମାନଙ୍କ ଶରୀର ଆହୁରି ବିଗିଡ଼ିଯିବ, ବହୁତ ଅସୁସ୍ଥ ହେଇଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେତେବେଳେ ଏହି ଔଷଧଟି ଦେଉଛନ୍ତି, ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଏହି ଔଷଧଟି ଦେଉଛନ୍ତି, ଡକ୍ଟରଙ୍କୁ ପଚାରିକି ଦିଅନ୍ତୁ। ସେ ଆପଣଙ୍କୁ ବତେଇ ଦେବେ ଆପଣ କେତେ ଏମ୍ଏଲ୍ର ଡୋଜ୍ ଦେବେ। ଯେମିତି ଛୋଟ ଛୁଆ, ସେମାନଙ୍କ ପାଇଁ ଅଲଗା ଡୋଜ୍, ବଡ଼ କୁକୁରମାନେ ହେଲେ ସେମାନଙ୍କ ପାଇଁ ଅଲଗା ଡୋଜ୍। ତେଣୁ ଡକ୍ଟରଙ୍କୁ ପଚାରିକି ଦିଅ। ଏମାନଙ୍କ ସେବା କଲେ ଆଜ୍ଞା ଭଗବାନ ଆପଣଙ୍କର ମଙ୍ଗଳ କରିବେ।